ବୟସ ବଢ଼ିବା ସହ ହାତ ଗୋଡ଼ ଥରୁଛି କି? କଥା କହିବା କିମ୍ବା ଚଲାବୁଲା କରିବା ସମୟରେ ସମସ୍ୟା ହେଉଛି କି? ନିତିଦିନିଆ କାମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଏହା ହୁଏତ ପାର୍କିନସନ୍ ବା କମ୍ପବାତ ରୋଗର ଲକ୍ଷଣ ହୋଇପାରେ। କ'ଣ ଏହି ପାର୍କିନସନ୍ ବା କମ୍ପବାତ ରୋଗ? ପାର୍କିନସନ୍ ବା କମ୍ପବାତ ରୋଗର କାରଣ ଓ ଲକ୍ଷଣ, ପାର୍କିନସନ୍ କେଉଁମାନଙ୍କୁ ହୋଇଥାଏ, କେମିତି ଚିହ୍ନିବେ ପାର୍କିନସନ୍ ରୋଗକୁ, କ'ଣ ରହିଛି ପାର୍କିନସନ୍ ରୋଗର ଜଟିଳତା, କେମିତି କରାଯାଏ ପାର୍କିନସନ୍ ରୋଗର ଚିକିତ୍ସା, ଏଥରର ପ୍ରେସ୍କ୍ରିପ୍ସନରେ ପାର୍କିନସନ୍ର କାରଣ ଓ ଚିକିତ୍ସା ପରାମର୍ଶ ଦେବେ ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜନ କୁମାର ମହାନ୍ତି। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଏଇ ରବିବାର ଅପରାହ୍ନ 3:30। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।